think it is not a waste of time. ମଣିଷ ଯେତେବେଳେ ପ୍ରାଚୁର୍ଯ୍ୟର ସୁଖ ସମ୍ଭୋଗ ଭିତରେ ନିଜକୁ ହଜାଇ ଦେଇଛି, ନାରୀ ଯେତେବେଳେ ଶିକ୍ଷାର ଉପର ସୋପାନ ପର୍ଯ୍ୟନ୍ତ ପାଦ ପକାଇ ପାରିଛି, ସେତେବେଳେ ନାରୀ ନିର୍ଯାତନା, ଯୌତୁକର ତାଡ଼ନା, ବହୁ ପୋଡ଼ି ଘଟଣା ମଧ୍ୟ ଖୁବ୍ ସାଂଘାତିକ ଭାବରେ ବଢ଼ି ଚାଲିଥିଲା ପରି ଜଣାଯାଉଛି। ଏ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କଲେ ଉତ୍ତର ଦେବେ ପୋଲିସ ବିଭାଗ, ନ୍ୟାୟାଳୟ ଏବଂ ଖବରକାଗଜ। ଖବରକାଗଜରେ କେଉଁ ପୃଷ୍ଠାରେ ଅବା ବଧୂ ହତ୍ୟାର କାହାଣୀ ନାହିଁ? ତେବେ ଏତେ ସ୍କୁଲ, କଲେଜ, ମହିଳା ବିଦ୍ୟାଳୟ, ମହାବିଦ୍ୟାଳୟ, ଡିଗ୍ରୀ, ପଦବୀ, ସାର୍ଟିଫିକେଟ୍ ବଢ଼ି ମଧ୍ୟ ଆମର ନାରୀ ସେହି ଅବଳା ଦୁର୍ବଳା ହୋଇ ରହିଗଲେ। ଏଣିକି ଶିକ୍ଷାର ପ୍ରଗତି କେତେ ଦୂର ସମାଜକୁ ଆଗେଇ ନେଇଛି ଆପେ ଆପେ ପ୍ରମାଣିତ। ଯେଉଁ ଶିକ୍ଷା ମଣିଷର ବାସ୍ତବ ଜୀବନରେ କାମରେ ନ ଲାଗିଲା, ଯେଉଁ ଶିକ୍ଷା ମଣିଷକୁ ବାସ୍ତବ ସୁଖ ଶାନ୍ତିର ସନ୍ଧାନ ନ ଦେଲା, ସେ ଶିକ୍ଷା ଲାଭ କରି ଆମେ କି ଉପକାର ପାଉଛେ? ଏହା ନିଶ୍ଚିନ୍ତ ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ତେଣୁ ଶିକ୍ଷାଳୟଗୁଡ଼ିକ ବନ୍ଦ କରିଦେଇ ବରଂ ଫେରିଗଲେ ହେବ ଫକୀରମୋହନଙ୍କ ସେଇ ରେବତୀ ସମୟକୁ। ଚୁଲି ଲିପା ଶିଖ, ଝୋଟି ଦିଆ ଶିଖ, ରନ୍ଧାବଢ଼ା ଶିଖ, ତିରିଲା ଝିଅର ପାଠ କ'ଣ ଲୋ? ଏତିକି ପରିବର୍ତ୍ତନ ହୋଇଛି। ବୁଢ଼ୀମା ପିଲାଦିନେ ଶୁଆଇ ପକାଉଥିଲା ଜହ୍ନ ଆମ ଦେଖାଇ, ଆମେ କିନ୍ତୁ ବିଜ୍ଞାନ ଯୁଗର ପିଲାମାନଙ୍କୁ ବୁଝାଉଛନ୍ତି ଚନ୍ଦ୍ର ଗୋଟିଏ ଉପଗ୍ରହ ଇତ୍ୟାଦି। କେବଳ ଟଙ୍କା ରୋଜଗାର କରିବା, ପାର୍ଥିବ ପଦାର୍ଥ ବଜାରରେ ଗୋଡ଼ାଇବା, ଜମି ସୁନା ଗହଣା କିଣିବା, ବ୍ୟାଙ୍କ ବାଲାନ୍ସ ବଢ଼ାଇବା ପାଇଁ ଆମେ କ'ଣ ପାଠ ପଢ଼ି ଶିକ୍ଷିତ ହୋଇଛୁ? BA, MA ପାସ୍ କରି କେବଳ ଅନ୍ୟ ଗୋଟିଏ ନାରୀ ପ୍ରତି ଅତ୍ୟାଚାର କରିବା କିମ୍ବା ଅନ୍ୟ ଗୋଟିଏ ପରିବାର ଦ୍ୱାରା ଅତ୍ୟାଚାରିତ ହେବା କ'ଣ ଆମର ଲକ୍ଷ୍ୟ? ଅର୍ଥ ପିପାସା, ସ୍ୱାର୍ଥପରତା ମଣିଷକୁ ଅନ୍ଧ କରିଦେଇଛି। ଯେଉଁ ଶିକ୍ଷା ଲାଭ କରି ମଣିଷ ସ୍ନେହ, ଦୟା, କ୍ଷମା ନ ଶିଖିଲା, ମଣିଷକୁ ଭଲ ପାଇ ନ ଶିଖିଲା, ମାନବିକତା, ସେବା, ତ୍ୟାଗକୁ ଭୁଲି ଆଳସ୍ୟ ଓ ଭୋଗକୁ ଆପଣାର କରିନେଲା, ସେ ଶିକ୍ଷା ପ୍ରକୃତ ଶିକ୍ଷା ନୁହେଁ। ଯେଉଁ ଶିକ୍ଷା ମଣିଷ ମନରେ ସାହସ, ଦୃଢ଼ତା ନ ଦେଲା, ବାପା ମା ଗୁରୁଜନଙ୍କୁ ସମ୍ମାନ ନ ଦେଇ ଶିଖାଇଲା, ଯେଉଁ ଶିକ୍ଷା ଔଦ୍ଧତ୍ୟ ଅହଙ୍କାର ଭରିଦେଲା, ଜୀବନକୁ ସୃଷ୍ଟିର କଲ୍ୟାଣ ପାଇଁ ବିନିଯୋଗ କରି ନ ଶିଖାଇଲା, ଯେଉଁ ଶିକ୍ଷା ମଣିଷକୁ ଶାନ୍ତିର ସନ୍ଧାନ ନ ଦେଇ ବରଂ ଅଶାନ୍ତିର ଅନ୍ଧକାରକୁ ଟାଣିନେଲା, ତାହା ଶିକ୍ଷା ପଦବାଚ୍ୟ ନୁହେଁ। କେବଳ ଅ ଆ କ ବ, ସାହିତ୍ୟ, ଗଣିତ, ଇଂରାଜୀ ଅଥବା ଡିଗ୍ରୀ ଶିକ୍ଷା ଲାଭ କରିବାକୁ ପ୍ରକୃତ ଶିକ୍ଷା କୁହାଯାଏ ନାହିଁ। ଜୀବନକୁ ବିଶ୍ଳେଷଣ କରିବା, ମାନବ ସମାଜର କଲ୍ୟାଣ ପାଇଁ ନିଜର ବୁଦ୍ଧି, ବିଦ୍ୟା, ଶକ୍ତି, ପ୍ରତିଭା, ଧନର ସୁପ୍ରୟୋଗ କରିବା ହିଁ ଶିକ୍ଷା ଲାଭର ଉଦ୍ଦେଶ୍ୟ। ନାରୀ ଶାଢ଼ୀ, ଚୁଡ଼ି, ଗହଣାର ମୋହ ତ୍ୟାଗ କରି, ଅଶିକ୍ଷା କୁଶିକ୍ଷା ତ୍ୟାଗ କରି ଗାର୍ଗୀ, ମୈତ୍ରେୟୀ, ଲୋପାମୁଦ୍ରାଙ୍କ ପରି ପ୍ରଜ୍ଞାମୟୀ ହେଉ, ସାହସର ସହିତ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରି ଲକ୍ଷ୍ମୀବାଈ, ଅହଲ୍ୟାବାଈଙ୍କ ଭଳି ଶକ୍ତିମୟୀ ହେଉ, ଆଚରଣରେ ଶୁଦ୍ଧ, ପବିତ୍ର, କଲ୍ୟାଣମୟୀ ହେଉ, ସ୍ନେହମୟୀ ଭାବେ ପ୍ରତି ମଣିଷ ଭିତରେ ଦେବତ୍ୱକୁ ଅନୁଭବ କରୁ, ନିଶ୍ଚୟ ଅସମ୍ଭବକୁ ସମ୍ଭବ କରିହେବ। ମୀରାବାଈଙ୍କୁ ବିଷପାନ କରିବାକୁ ଦିଆଯାଇଥିଲା, ମାତ୍ର ଦୃଢ଼ ଭଗବତ୍ ବିଶ୍ୱାସ ଯୋଗୁଁ ସେ ଅଦ୍ଭୁତ ଭାବେ ରକ୍ଷା ପାଇଯାଇଥିଲେ। ସେମିତି ଏକ ପବିତ୍ର, ଶୁଦ୍ଧ ହୃଦୟସମ୍ପନ୍ନା ନାରୀର ଚାରିପାଖରେ ଥିବା ବଳୟ ଭେଦ କରି କୌଣସି ଆସୁରିକ ଶକ୍ତି ଓ ନିଷ୍ଠୁରତା ଯାଇପାରିବ ନାହିଁ। ଆଉ ଶୋଇବାର ବେଳ ନାହିଁ। ନାରୀର ଅନ୍ତର୍ଚେତନା ଜାଗରଣ ହେଉ, ମାନବିକତାର ବିକାଶ ହେଉ, ସ୍ନେହ, ପ୍ରେମ, ଦୟା ଭରିଯାଉ ପ୍ରତି ମଣିଷର ଅନ୍ତରରେ, ପ୍ରତି ପରିବାରରେ। ସମାଜ ନିଶ୍ଚୟ ସରସ, ସୁନ୍ଦର, ସୁଖମୟ ହୋଇଉଠିବ। ଦୁର୍ବଳତାର ସୁଯୋଗ ନ ପାଇଲେ ପୁରୁଷ ନାରୀକୁ କ୍ରୀଡ଼ନକ କରିପାରିବ ନାହିଁ। ଅଧିକ ସ୍ୱାଭିମାନ ଲୋଡ଼ା, ଆତ୍ମଚେତନା ଲୋଡ଼ା, ଦୃଢ଼ ସଂକଳ୍ପ ଲୋଡ଼ା। ତେବେ ସିନା ନାରୀର ଦୁଃଖ ନିର୍ଯାତନା ଅପସରିଯିବ, ଆଉ ଜଗଜ୍ଜନନୀ ଶକ୍ତିମୟୀ ମା ଦୁର୍ଗାଙ୍କର ଅଂଶ ଭାବେ ନାରୀ ହେବ କଲ୍ୟାଣୀ।